ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ମୋତେ ତ ରୋଷେଇର ର ଅକ୍ଷର ଜଣା ନାହିଁ। ଆଜି ମୋ ସହଧର୍ମିଣୀ ପୁନମ ମୋତେ କହିଲେ ଯେ ରୋଷେଇ ଶିଖେଇବେ ମୋତେ, ଏବଂ ସେ ରୋଷେଇଟି ହେଉଛି ମଟନ୍ ତରକାରୀ ତିଆରି କରିବା। ମଟନ୍ ତରକାରୀ ତିଆରି କରିବା ପାଇଁ ସିଏ ଅଲରେଡ଼ି ସିଏ ମସଲା ତିଆରି କରିଦେଇଛନ୍ତି। ମସଲାରେ କ'ଣ କ'ଣ ସବୁ ପଡ଼ିଛି, ପିଆଜ ତ 100% ପଡ଼ିଥିବ, ଆଉ ରସୁଣ ପଡ଼ିଥିବ, ଅଦା ପଡ଼ିଥିବ, କଞ୍ଚାଲଙ୍କା ପଡ଼ିଥିବ। ମସଲାରେ କଞ୍ଚାଲଙ୍କା ପଡ଼େ? ମସଲାରେ କଞ୍ଚାଲଙ୍କା ପଡ଼େନି, ଆଉ କ'ଣ ପଡ଼େ? ଯାହା ହଉ, ଆଉ କ'ଣ କ'ଣ ପଡ଼େ? ଧନିଆ ଜିରା। ଧନିଆ ଜିରା, ଆଉ ଇଏ ତମେ କ'ଣ କରୁଛ? ପିଆଜ, ସୋରିଷ ତେଲରେ ପିଆଜ ପକେଇକି ଭାଜୁଛି। ଆକ୍ଚୁଆଲି ନା ମୋତେ ଟିକେ ମଟନ୍ଟା, ଯେହେତୁ ମଟନ୍ଟା ଟିକେ ଗରିଷ୍ଠ ଥାଏ, ତ ମୁଁ ସେଇଥିପାଇଁ ବହୁତ କିଛି ହେଭି ମସଲା ପକାଏନି, କାରଣ ଏଇଟା ହେଭି ସେଇଟା ହେଭି ହେଇଗଲେ ତ ପେଟଟା ପାଇଁ ପ୍ରୋବ୍ଲେମ୍ ହେବ। ତ ଟିକେ ଲାଇଟ୍ ଲାଇଟ୍ ରହିବା ପାଇଁ ମଟନ୍ଟାକୁ ମୁଁ ଯେତିକି ସମ୍ଭବ ସେତିକି କମ୍ ମସଲା ଦେଇକିନା ରୋଷେଇ କରିବାକୁ ପସନ୍ଦ କରେ, କାରଣ ଖାଇସାରିଲା ପରେ ଯେମିତି ତମେ ଫିଲ୍ କରିବ ଲାଇଟ୍। ବହୁତ ଗୁଡ଼ାଏ ମସଲା ପକାଏନି, ବହୁତ ପ୍ରକାରର ମସଲା ବି ପକାଏନି, ତ ଯେମିତି ଟେଷ୍ଟ ଭଲ ରହିବ ସେଇ ଅନୁସାରେ କରିବି, ଆଉ ଦେହଟା ଯେମିତିକି ଦେହଟା ବି ଠିକ୍ ରହିବ। ହଁ, ସେ କଥା ସବୁ ମୁଁ ତମକୁ ଶିଖେଇଛି, ତମେ ମୋତେ କ'ଣ କହିବ। ଆଚ୍ଛା, ଆଳୁ ଯେଉଁ କାଟିକିରି ରଖିଛି ମୁଁ, ଦେଖିଲ କେତେ ସୁନ୍ଦର ଭାବରେ ଆଳୁ ସବୁ କାଟିକିରି ରଖିଛି। ଆଉ ମୋତେ ମଟନ୍ରେ ଆଳୁ ପଇଲେ ମୋତେ ଭଲ ଲାଗେ, ଆଉ ମଟନ୍ ବି କଟେଇକି ଆଣିଛି, ତ ସୁନ୍ଦର ମଟନ୍। ତେଣୁ ମଟନ୍କୁ କ'ଣ, ଆକୁ ପାଣି ପଡ଼ିକି ରହିଛି, ହଳଦୀ ଟିକେ ମିଶିବ ବୋଧେ ନା କ'ଣ? ପାଣି ପଡ଼ିକି ରହିବ, ଆଉ ତମେ ତ ସବୁ କରିଦେଇଛ, ମୁଁ ଶିଖିବି କେମିତି? ଦେଖିକି ଶିଖିବ, ତମେ ଖାଲି ଦେଖିକି ଶିଖିବ, ଆଉ ନେକ୍ସଟ ଟାଇମ୍ ତମେ କରିବ। ମୁଁ ସମସ୍ତଙ୍କୁ କ'ଣ କ'ଣ କେତେବେଳେ କ'ଣ ପଡ଼ିଲେ ତମେ ଖାଲି ଦେଖି ଚାଲ। ଆଚ୍ଛା, ନେକ୍ସଟ ଟାଇମ୍ ମୁଁ 100% କରିବି, ଏବଂ ମୋର ରାନ୍ଧିବାର ଯାତ୍ରା ମୁଁ ମଟନ୍ ତରକାରୀରୁ ଆରମ୍ଭ କରିବି ନା କ'ଣ? ଏଇଟା ହିଁ ସବୁଠୁ କଷ୍ଟ ଲାଗେ, ଆଉ ଏଇଟା ହିଁ ତମେ ବହୁତ ମାନେ କହିଲ ତମକୁ ମଟନ୍ଟା ମାନେ କେଉଁଠି ଭଲ ଲାଗେ ତମକୁ ଖାଇବା ପାଇଁ ଟିକେ କୁହ। ମଟନ୍ ମୋତେ ଘରେ ଖାଇବାକୁ ଭଲ ଲାଗେ, କିଏ କଲେ ଭଲ ଲାଗେ, ତମେ କଲେ ଭଲ ଲାଗେ, କ'ଣ ପାଇଁ? ତେଲ ମସଲା କମ୍ ଥାଏ, ଆଉ ତେଲ ମସଲା ଆମ ପାଇଁ ଟିକେ କଷ୍ଟ, ଆମ ପାଇଁ ଖରାପ। ଆଜିକାଲି ଯେଉଁ ଟାଇପ୍ର ସବୁ ରୋଗ ଆସିଲାଣି, କୋଲେଷ୍ଟ୍ରୋଲ୍ ବଢ଼ିଯିବା, ହାର୍ଟ ଆଟାକ୍ ହେବା, ଏସବୁ ସେଇଥିପାଇଁ ତେଲ ମସଲା କମ୍ ରହିବ। ଏବଂ ମୋତେ ମଟନ୍ ଖାଇବାକୁ ଭଲ ଲାଗେ, କିନ୍ତୁ 2-3 ପିସ୍ ବହୁତ ଅଳ୍ପ ଖାଇବା ପାଇଁ ମୋତେ ଭଲ ବହୁତ ଅଳ୍ପ ଆଣୁ, ବଟ୍ ବି ଖାଇଲା ପରେ ବି ତମେ ସବୁବେଳେ କୁହେ ନା ମୁଁ ମଟନ୍ ଖାଇଛି, କିନ୍ତୁ ମୋତେ ଲାଗୁନି ଯେ ମୁଁ ମଟନ୍ ଖାଇଛି, ହେଭି ହେଭି ଲାଗୁନି। ତ ସେଇ ଅନୁସାରେ ମୁଁ କରେ, ବହୁତ ମାନେ ତେଲ ମସଲା ପକେଇକି କୌଣସି ଜିନିଷ ରୋଷେଇ କରିବାର କିଛି ଆବଶ୍ୟକତା ନାହିଁ, ଯେତିକି ଦରକାର। ଆଉ ଯେ ତେଲଟା ଆମ ଦେହ ପାଇଁ ଯେହେତୁ ମୁଁ କ୍ଷତିକାରକ, ତ ଆମେ ତାକୁ ଯେତେ ଅଭଏଡ଼ କରିକି ଯେତେ କମ୍ ୟୁଜ୍ କରିପାରିବା ସେଇଟା ହେଉଛି ଆମ ପାଇଁ ଭଲ। କଷା କଷା ହେବା ପାଇଁ ଆଉ କ'ଣ କ'ଣ ପଡ଼ିବ? ମା କଷା ହେବା ପାଇଁ ଆହୁରି ସମୟ ଅଛି, ତମେ ବ୍ୟସ୍ତ ହୁଅନି, ଆଉ ତାକୁ କ'ଣ ମାନେ ତରତର ହୁଅନି, ଟିକେ ସମୟ। ଆଚ୍ଛା, ମଟନ୍ରେ କାଇଁ ଚିନି ପଡ଼ିଲାନି ତ? ତେଲରେ ଯୋଉ ଚିନି ପଡ଼େ, ହଁ ମୁଁ ପକାଏନି, କାରଣ ସେଇଟା ଆକ୍ଚୁଆଲି ଚିନିଟା ସମସ୍ତେ ପକାନ୍ତି ଏଇଥିପାଇଁ ଯେ ସେଇଟା କଲର୍ ହବ ବୋଲି। ତ ତମେ ମଟନ୍ ହେଇସାରିଲା ପରେ ଦେଖିବ ସେଇଟା ଅଟୋମେଟିକଲି କଲର୍ ହବ, କିଛି ଚିନି ପକେଇବା ଦରକାରନି, କାରଣ ବିନା ଚିନିରେ ବି କଲର୍ ହେଇପାରିବ। ଏଇଟା ତ ହେଇନି, ଶେଷରେ ହେଇଯିବ କଲର୍, କାରଣ ଚିନି ପକାଏନି। ଏ ଯୋଉ ଧକ୍ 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 ହେଲାଣି, ଧକ୍ ଧକ୍ କରିନେ ଲଗା, ୟାଥିରେ ଆଳୁ ପଡ଼ିବ ଅବିକା? ପଛରେ ପଡ଼ିବ, ଆଳୁଟା ହେଉଛି ଆଉ ସିଝିବ କେମିତି? ଆଳୁ ଆଳୁଟା ସିଝିଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ ତମର। ତ ମୁଁ ତ ରାୟଗଡ଼ାରୁ ଆସିଛି ନା, ତ ମୋର ଟିକେ ରୋଷେଇଟା ଅଲଗା ଥିବ। ଆକ୍ଚୁଆଲି
ମୁଁ ଏତେ ପ୍ରକାର ରୋଷେଇ ଜାଣିଛି ନା ସେଇଥିପାଇଁ ତମେ ଏତେ ପ୍ରକାର ରୋଷେଇ ଜାଣିନ ଖାଇବା ଜାଣିଛ ଯେ ଗୃହଲକ୍ଷ୍ମୀ ଯାଇକିନା ବସି ବସି ଖାଉଛ ତମକୁ ଲାଗୁଛି ଯେ ସେଗୁଡ଼ାକ ସବୁ ତମେ କରିଦେଇଛ ସେଠି ଆଇଁଷ ନାହିଁ ସଦା କାଲି ବିଲାତି ବି ପକେଇଛ ନା ବିଲାତି ପକେଇଲେ ଖଟା ଖଟା କେମିତି ଲାଗିବ ନହେଲେ ଆଚ୍ଛା ଆଉ କେତେ ସମୟ ଲାଗିବ ତଥାପି ମୁଁ କଲେ ତ 20-25 ମିନିଟରେ କରିଦିଏ ସେଟା ମଟନ ହେଇନଥିବ ଆଉ କଣ ହେଇଥିବ ମୁଁ ବି ଜାଣିନି ମୁଁ ତ କାଇଁ ଦେଖିନି 20-25 ମିନିଟରେ କିଛି ବି କରିବା ପାଣି ଗରମ କରିକି ଗ୍ରୀନ୍ ଟି ୟେସ୍ ମୁଁ ରୋଷେଇ ଘରେ ପଶିଲେ ଅଧଘଣ୍ଟାରୁ ବେଶୀ ସମୟ ରହେନି କାରଣ ଅଧଘଣ୍ଟା ଭିତରେ ମୋର ସବୁ ହେଇଯାଏ ସେ ଗ୍ରୀନ୍ ଟିଟା କରିଦିଅ ତୁଳସୀ ପତ୍ର ମିଟ୍ ଅଦାକୁ ଛେଚିକି ଗରମ ପାଣିରେ ଫୁଟେଇକି ଯେଉଁ ପିଇଦେବାଟା ସେଇଟା 20-25 ମିନିଟ୍ ଲାଗେ ତୁମକୁ ଟିକେ ବୁଲିବାଲି ଆଉ ଟିକେ କ'ଣ ପାଟିରେ ପକେଇକି ଗଛରୁ ତୋଳି ତାଳି ଆଣି ପକେଇକିନା ତିଆରି କଲେ ହଁ ହେଇଯିବ ଦେଖ କିଛି ମୁଁ ଚିନି କିଛି ପକେଇନି ଦେଖିଲେ ଏଇଟା ଓରିଜିନାଲ କଲର୍ ଆଉ ଯେତେବେଳେ ବି ଯେକୌଣସି ରୋଷେଇ ବି ଆମେ କରିବା ରୋଷେଇରେ ହେଉଛି କୌଣସି କଲର୍ ଆଡ଼୍ କରିବାନି ଯେହେତୁ କି ଓରିଜିନାଲ କଲର୍ଟା ତା'ର ବାହାରିବ ଯଦି ଆମେ ନେଚୁରାଲ କଲର୍ ନ ଆସିକି କିଛି ଆଡ଼େଡ଼୍ କଲର୍ ଦେବା ତାହେଲେ ସେ କଲର୍ଟା ଏତେ ଜଣାପଡ଼େନି ସେଇଟା ଲାଗେ କି ହଁ ଆମେ କଲର୍ ଆଡ଼୍ କରିଛେ ବଟ୍ ନେଚୁରାଲ କଲର୍ ଦେଖ ତୁମକୁ କେମିତି ଲାଗିଲା କଲର୍ ବହୁତ ସୁନ୍ଦର ଲାଗିଲା ବହୁତ ଭଲ ଲାଗିଲା ଡେଫିନେଟଲି ଏହା ସ୍ୱାଦ ମଧ୍ୟ ଭଲ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ ଏବଂ ମୁଁ ଟେଷ୍ଟ କଲାପରେ ତ କଲେ ଆଜି ଯେଉଁ ଶ୍ରେୟ ତମେ ନେବା ପାଇଁ ଯାଉଛ ତମେ ନେବନି ମୁଁ ନେବିନି ତମେ ମୋବାଇଲ ଧରିକିନା ଶ୍ରେୟଟା ନିଅ ମୁଁ କ'ଣ ମନା କଲି ଆରେ ମଟନ ମୁଁ ବାଛିକି ଆଣିଛି ପାଣି ମୁଁ ଯୋଗେଇଛି ପାଣି ହଁ ପାଣି କୋଉ ପାଣି ଦେଲା ଏଇ ଯୋଉ ପାଣି ବି ଦେଇନ ମତେ ପ୍ଲିଜ କହିପାରିବନି ତମେ ମତେ କଷା ଖାଇବା ସମୟ ତାହେଲେ କଷା ଟିକେ ଚାଖିବା କେମିତି ଲାଗୁଛି ଦେଖାଯାଉ ଲାଲ ଚିକ୍ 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 ଦେଖାଯାଉଛି ପୁରା ଆଳୁ ପୁରା ସିଝିକି ଛିଞ୍ଚତର ଦେଖାଯାଉଛି ପୁରା କିନ୍ତୁ ଗୋଟା ଗୋଟା ଅଛି ସୁନ୍ଦର ସୁନ୍ଦର ଦେଖାଯାଉଛି ପୁରା।